ବନ୍ଧୁଗଣ, ନମସ୍କାର। ଆଜି ଯେଉଁ ଆମର ବ୍ରତ, ସାବିତ୍ରୀ ବ୍ରତ କଥା ଆମେ ଯୁଗେ ଯୁଗେ ରହିଛି ଏବଂ ଗାଁ ଗାଁରେ, ଓଡ଼ିଶାର ପୁରପଲ୍ଲୀରେ ମଧ୍ୟ ଆଜି ଏ ପବିତ୍ର ବ୍ରତ କଥା ପାଳନ କରୁଛନ୍ତି ଏବଂ ବ୍ରତ ଶୁଣୁଛନ୍ତି। ଆମେ ଜାଣିଛନ୍ତି ଯେ ସତ୍ୟବାନ ଏବଂ ସାବିତ୍ରୀ କଥା, ଯିଏକି ସାବିତ୍ରୀ ତାଙ୍କର ତପ ବଳରେ, ତାଙ୍କର ଯେଉଁ ବ୍ରତ ବଳରେ ସତ୍ୟବାନଙ୍କୁ ସେ ମୃତ୍ୟୁ ମୁଖରୁ ମଧ୍ୟ, ଯମ ନିକଟରୁ ବି ଫେରାଇ ଆଣିଥିଲେ। କିଭଳି ଭାବରେ ଫେରାଇ ଆଣିଥିଲେ ଏବଂ ତାଙ୍କର ଯେଉଁ ତପଶକ୍ତି କେତେ ଥିଲା ଅଧିକ, ଇଏ ଋଗ୍ବେଦରୁ ମଧ୍ୟ ଆମେ ପ୍ରମାଣିତ ହେଇଛି। ଏବଂ ଭୃଗୁ ଋଷିଙ୍କର ଯେଉଁ ଶାପ, ସେ ଶାପ ଅନୁସାରେ ଇନ୍ଦ୍ରଦେବ କିଭଳି ଭାବରେ ୟାଙ୍କର ତପ ଭଙ୍ଗ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସେ ହେଇନି। ଏବଂ ସତ୍ୟବାନଙ୍କୁ ଆମେ ଶୁଣୁଛୁ, ଜାଣୁଛୁ ଯେ ସେ ମୃତ୍ୟୁ ମୁଖରୁ ମଧ୍ୟ ସେ ଫେରାଇ ଆଣିଥିଲେ, ଯେ ଏଇଥିରେ ଭଗବାନଙ୍କର ଲୀଳା, ଯେ ଆମର ଯେଉଁ ଭାରତୀୟ ସଂସ୍କୃତିର ନାରୀମାନଙ୍କର ଯେଉଁ ଗୋଟେ ଅତୁଟ ଶକ୍ତି, ତାକୁ ଆମେ ଜାଣିବା, କହିବା, ସମସ୍ତେ ଆନନ୍ଦରେ।